ପୁଣି ସ୍ୱାଗତ କରୁଛି ଆଜି ମୋର ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଥିଲା ଆମ ଘରର ମେଳି ପୂଜା। ତ ମୋର ଦୁଇ ଭାଇଙ୍କର ଥିଲା ମେଳି ପୂଜା। ବିଧି ଅନୁସାରେ ଯେମିତି କାର୍ଯ୍ୟ କରିବା କଥା ସେମାନେ କରୁଛନ୍ତି। ତାପରେ ଏଇଠି ସମସ୍ତେ ପ୍ରଣାମ ହେଇସାରି ମୋ ଦୁଇ ଭଉଣୀ ବସି ଯାଇଥିଲେ ଫଳ କାଟିବା ପାଇଁ। ଯେହେତୁ ସନ୍ଧ୍ୟା ପୂର୍ବରୁ ସେମାନଙ୍କୁ ଦେବା ପାଇଁ କୁହାଯାଇଥିଲା, ସେମାନେ ସେଇ କାମରେ ଲାଗି ପଡ଼ିଥିଲେ। ତାପରେ ସନ୍ଧ୍ୟା ହେବା ମାତ୍ରେ ସେମାନେ ପୁରା ଯେଉଁ ଘିଅ ଆହୁତି କରାଯାଏ କୁଣ୍ଡରେ, ତ ସେମାନେ ବସିଯାଇଥିଲେ। ମୋର ଦୁଇ ଭାଇ ଏବଂ ମୋ କାକି, ମୋ କାକା, ମାନେ ସମସ୍ତେ ଯେଉଁ ଫ୍ୟାମିଲି ସହିତ ବସନ୍ତି, ତ ସମସ୍ତେ ବସି ଯାଇଥିଲେ ସବୁ କୁଣ୍ଡ ପାଖରେ ଯେଉଁ ଘିଅ ଆହୁତି କରିବା ପାଇଁ। ତାପରେ ଏଇଠି ଚାଲିଥିଲା ଗାଣ, ଯେଉଁ ଗାଣିଆ ମାନେ ଆସନ୍ତି, ଗାଣ ଚାଲିଥିଲା। ଦେଖିପାରୁଥିବେ, ବହୁତ ଧୁମଧାମ ନାଚି ନାଚି କରୁଛନ୍ତି। ବହୁତ ଖୁସି ବି ଲାଗୁଥିଲା ଦେଖିବା ପାଇଁ। ତ ଏଇଠି ସମସ୍ତେ ବସି ଯାଇଥିଲେ ଦେଖିବା ପାଇଁ। ବୁଢ଼ା ବୁଢ଼ୀ ଲୋକମାନଙ୍କୁ ତ ବହୁତ ଭଲ ଲାଗେ ସେମାନଙ୍କୁ ଦେଖିବା ପାଇଁ। ବହୁତ ଏନ୍ଜୟ ମଧ୍ୟ ସେମାନେ କରୁଥିଲେ। ତାପରେ ମୁଁ ପଳେଇ ଯାଇଥିଲି ଚାହା କରିବା ପାଇଁ, କାରଣ ସେମାନେ ରାତି ସାରା କେବଳ ଚାହା ହିଁ ପିଇବେ ଆଉ ସେମିତି କିଛି ଖାଇବେ ନାହିଁ। ତ ମୁଁ ପ୍ରସ୍ତୁତ କରିଦେଇଥିଲି ଚାହା। ତ ଚାହା ନେଇ ମୋ ଦିଦି ସେମାନଙ୍କୁ ଦେଇ ଆସିଥିଲା। ତାପରେ ମେଳି ପୂଜା ଆମର ପୁରା ସମ୍ପୂର୍ଣ୍ଣ ହେଲା। ତ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ରହିଲି, ଜୟ ଜଗନ୍ନାଥ।